ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଦେଓପଟା ନିକଟରେ ଏକ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର ବିଷୟ ଅଞ୍ଚଳରେ ଦୀର୍ଘଦିନ ହେଲା ଏକ ମସ୍ତିଷ୍କ ବିକୃତ ଅଚିହ୍ନା ଲୋକ ଭିକ ମାଗି ବୁଲୁଥିବା ଦେଖିବାକୁ ମିଳିଥିଲା ତେବେ କୌଣସି କାରଣରୁ ଅପରାହ୍ନ ଦୁଇଟା ସମୟରେ ବିଷୟ ଥାନା ଅନ୍ତର୍ଗତ ଦପଟା ଛକ ନିକଟରେ ଅଚେତ ଅବସ୍ଥାରେ ପଡ଼ିଥିଲା ପରେ ସ୍ଥାନୀୟ ଲୋକମାନେ ଏହା ଦେଖି ବିଷୟ ପୋଲିସକୁ ଖବର ଦେଇଥିଲେ ଖବର ପାଇ ବିଷୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ବିଷୟ ମେଡ଼ିକାଲକୁ ଆଣିଥିଲେ ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ତେବେ ପରେ ଉକ୍ତ ମୃତ ଶରୀରକୁ ବିଷୟ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ମେଡ଼ିକାଲକୁ ପଠାଇଛି ପରବର୍ତ୍ତୀ ଖବର କରଞ୍ଜିଆ ସିଙ୍ଗଡ଼ା ରାସ୍ତାର ଝଗଡ଼ା ନାଳ ପୋଲ ଉପରେ ବାଡ଼େଇ ହୋଇ ଜଣେ ବାଇକ୍ଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି ମୃତ ଯୁବକ ଜଣକ କରଞ୍ଜିଆ ୱାର୍ଡ଼ ନମ୍ବର ଚଉଦର ଭୀମ କପଣ୍ଡିଆଙ୍କ ପୁଅ ହରେକୃଷ୍ଣ କପଣ୍ଡିଆ ସକାଳେ କୌଣସି କାର୍ଯ୍ୟରେ ନିକଟସ୍ଥ କେରକେରା ଗ୍ରାମକୁ ନିଜ ବାଇକ୍ରେ ଯାଇଥିଲେ କାର୍ଯ୍ୟ ସାରି ଦ୍ରୁତ ଗତିରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଝଗଡ଼ା ପୋଲ ବାଡ଼ାରେ ବାଡ଼େଇ ହୋଇ ତଳକୁ ଛିଟିକି ପଡ଼ିଥିଲେ ଫଳରେ ମୁଣ୍ଡ ଏବଂ ଶରୀରର ବିଭିନ୍ନ ଅଂଶରେ ଆଘାତ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଥିବା ଜଣାଯାଇଛି ପରବର୍ତ୍ତୀ ଖବର ତିନିଥର ବିଧାୟକ ସହ ଦୁଇଥର ମନ୍ତ୍ରୀ ରାଜ୍ୟସଭା ସାଂସଦ ହୋଇଥିବା ବରିଷ୍ଠ ନେତା ବୀରଭଦ୍ର ସିଂ ବିଜୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଗତ ନଅ ତାରିଖ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ବିଜେଡ଼ି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ଅବହେଳା କରାଯିବା ସହ ବିଜୁପ୍ରେମୀ ବନ୍ଧୁମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନଥିବା କାରଣରୁ ସେ ବିଜେଡ଼ିରୁ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି ଉଣେଇଶହ ପଇଁଚାଳିଶ ମାର୍ଚ୍ଚ ତିନିରେ ମୟୂରଭଞ୍ଜ ଜିଲ୍ଲା ବାସ୍ପିଠା ତାଳକୁଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ସିଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ ଏବଂ କଟକ ରାଧାନାଥ ଟ୍ରେନିଂ କଲେଜରୁ ବିଏଡ଼୍ ଡିଗ୍ରୀ ହାସଲ କରି ଶିକ୍ଷକତା କରିଥିଲେ ପରେ ଉଣେଇଶହ ଏକସ୍ତରୀରେ ପ୍ରଥମଥର ପାଇଁ ଉତ୍କଳ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ଖୁଣ୍ଟା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ପଞ୍ଚମ ବିଧାନସଭାକୁ ନିର୍ବାଚିତ ହୋଇ ଜଳସେଚନ ଏବଂ ଶକ୍ତି ବିଭାଗର ଉପମନ୍ତ୍ରୀ ହୋଇଥିଲେ ଉଣେଇଶହ ସତସ୍ତରି ଉଣେଇଶହ ଅଶୀ ଜନତା ପାର୍ଟି ତରଫରୁ ଉଦଳା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ସପ୍ତମ ବିଧାନସଭାକୁ ନିର୍ବାଚିତ ହୋଇ ଆଦିବାସୀ ଏବଂ ହରିଜନ କଲ୍ୟାଣ ବିଭାଗ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ଉଣେଇଶହ ନବେରେ ଖୁଣ୍ଟା ନିର୍ବାଚନ ମଣ୍ଡଳୀରୁ ଦଶମ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏହାପରେ ଦୁଇ ହଜାର ଦୁଇ ହଜାର ଛଅ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭା ସଦସ୍ୟ ହୋଇଥିଲେ ପରବର୍ତ୍ତୀ ଖବର ଉଦଳା ଥାନା ଅନ୍ତର୍ଗତ ଉର୍ମଳା ଗ୍ରାମରେ ତିନି ଦିନ ଧରି ବିଦ୍ୟୁତ୍ ନଥିବାରୁ ଲୋକେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନ ଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ସୁଦ୍ଧା ବିଜୁଳି ନ ମିଳିବାରୁ ଶେଷରେ ତାତିଛନ୍ତି ଗ୍ରାମବାସୀ ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ପଢ଼ାଡ଼ିଆ ରାଜପଥର ଉର୍ମିଳା ଛକ ନିକଟରେ ଉର୍ମିଳା ଗ୍ରାମର ଗତ ତିନି ଦିନ ହେବ ବିଜୁଳି ନଥିବାରୁ ଡହଡ଼ହ ଖରା ଏବଂ ତାତିରେ ଗ୍ରାମବାସୀମାନେ ସନ୍ତୁଳି ହେଉଛନ୍ତି ଏଭଳି ଅବସ୍ଥାରେ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ୍ ବିଭାଗର ଉପରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିଲା ନାହିଁ ଯାହାକୁ ନେଇ ତାତିଥିଲେ ଗ୍ରାମବାସୀ ରାସ୍ତାରେ ବାଉଁଶ ବାନ୍ଧି ସେମାନେ ରାସ୍ତା ଅବରୋଧ କରିଥିଲେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ତୁରନ୍ତ ବିଜୁଳି ସୁବିଧା ନକଲେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ ଖବର ପାଇ ଉଜଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତପ୍ତ ଲୋକଙ୍କ ସହିତ ଆଲୋଚନା କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ତେବେ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ପରବର୍ତ୍ତୀ ଖବର କରଞ୍ଜା ଏନ୍ଏସ୍ସି ୱାର୍ଡ଼ ନମ୍ବର ପନ୍ଦର ପ୍ରଦୀପ ସାଗର ପୋଖରୀହୋଡ଼ାସ୍ଥିତ ବଡ଼ମ୍ ଶାଳରେ ବାଥୁରୀ ସମାଜ ପକ୍ଷରୁ ବାର୍ଷିକ ବଡ଼ମ୍ ପୂଜା ଏବଂ ପାରମ୍ପାରିକ ଚାଙ୍ଗୁ ନୃତ୍ୟ ଅନୁଷ୍ଠିତ ହୋଇଯାଇଛି ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଗ୍ରାମର ଦେହୁରୀ ଶିମିଳିପାଳସ୍ଥ ଅଠର ଦୌଳରେ ପୂଜାର୍ଚ୍ଚନା କରି ଫେରିବା ପରେ ଗ୍ରାମର ବଡ଼ାମ ଶାଳରେ ପୂଜା କରିବା ସହ ଚାଙ୍ଗୁ ନୃତ୍ୟ ପ୍ରଦର୍ଶନ ହୋଇଥାଏ କାର୍ଯ୍ୟକ୍ରମ ଦୁଇ ଦିନ ଧରି ଚାଲିଥିବା ବେଳେ ନଅଟି ଗ୍ରାମରୁ ଆସିଥିବା ଚାଙ୍ଗୁ ନୃତ୍ୟ ଦଳ ପରିବେଷଣ କରିଥିଲେ ଆଜିର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିବା ପ୍ରାକ୍ତନ ବିଧାୟକ ବିଜୟ କୁମାର ନାୟକ ଯୋଗଦେଇ ଚାଙ୍ଗୁ ନୃତ୍ୟ ଦଳକୁ ଉତ୍ସାହିତ କରିଥିଲେ କାର୍ଯ୍ୟକ୍ରମରେ ଭାଗୀରଥି ମାଟିଆଣ ଗହମୀ ପାଲିଆ ସୀତା ନାୟକ ସାବିତ୍ରୀ ମଢ଼େଇ ମୀନା ନାୟକ ସାବିତ୍ରୀ ଦଳବେହେରା ରଞ୍ଜିତା ନାୟକ ଗୋଲାପ ମଢ଼େଇ ପ୍ରମିଳା ବାଗେ ସରସ୍ୱତୀ ଦାସ କୁନ୍ତି ଦାସ ମୀନା ଦାସ ସାଧବାଣୀ ନୀଳାମ୍ବର ନାୟକ ପ୍ରମୁଖ ଯୋଗ ଦେଇଥିଲେ ପରବର୍ତ୍ତୀ ଖବର ରାଇରଙ୍ଗପୁର ସହର ଉପକଣ୍ଡ ଦୁଇଶହ କୋଡ଼ିଏ ନମ୍ବର ଜାତୀୟ ରାଜପଥ ପୁରୁଣାପାଣି ଗ୍ରାମ ନିକଟରେ ଅପରାହ୍ନ ଦୁଇଟା ତିରିଶ ସମୟରେ ଝାରଖଣ୍ଡ ହଳଦୀ ପୋଖରୀ ଅଞ୍ଚଳରୁ ଏକ ଟ୍ରକ୍ বিবাহৰ যৌতুক সামগ্ৰী কৰিয়া উপখ চঢ়েইবল গ্ৰামু আবেলে ৰাইৰংপুৰ পটু যাওঁ পিক অপ ভানহ মুহমুহি ধকা হৈছিল ফলত দুইটি যাক গাড়ী বাডেই হৈ প্ৰায় কোডিয়ে ফুট তলক খচি পিছ দুৰ্ঘটনাৰে ট্ৰকে তিনিজন ভ্যানৰ দুইজু মিছাই মট পাঁচজন গুৰুতৰ আছিল আয়ত ব্যক্তি মানে হলে ট্ৰকে থকা মহম্মদ আজাদ মহম্মদ মঞ্জুৰ আলাম ৰাজাউল হট অ ভানে ବିଶୁ ମୁର୍ମୁ ଏବଂ ତପୁ ମାରାଣ୍ଡି ଦୁର୍ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିର ଚାଳକ ହେଲ୍ପର ଏବଂ କର୍ମଚାରୀମାନଙ୍କୁ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ ଘଟଣାସ୍ଥଳରେ ଆଖପାଖ ଅଞ୍ଚଳର ଲୋକ ରୁଣ୍ଡ ହୋଇ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ସାହାଯ୍ୟ କରିଥିଲେ ପରେ ଟାଉନ୍ ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପରବର୍ତ୍ତୀ ଖବର ଖୁଣ୍ଟା ଥାନା ଅଞ୍ଚଳରୁ ନିଖୋଜ ହୋଇଥିବା ଜୈନିକା ନାବାଳିକାକୁ ପୁଲିସ୍ ଉଦ୍ଧାର କରିଛି ନିଖୋଜ ସମ୍ପର୍କରେ ନାବାଳିକାର ପିତା ଖୁଣ୍ଟା ଥାନାରେ ଗତ ନଅ ତାରିଖରେ ଲିଖିତ ଅଭିଯୋଗ କରିଥିଲେ ପୁଲିସ୍ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଥିବା ବେଳେ ରହିବାର ସମ୍ପୃକ୍ତ ନାବାଳିକାକୁ ଡୁକରା ନିକଟରେ ଠାବ କରିଥିଲା ନାବାଳିକାକୁ ଉଦ୍ଧାର କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ତାଠାରୁ ବିଧିବଦ୍ଧ ବୟାନ ସଂଗ୍ରହ କରାଯିବ ବୋଲି ପୁଲିସ୍ ପ୍ରକାଶ କରିଛି ପରବର୍ତ୍ତୀ ଖବର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ସ୍ଥାନୀୟ ଭଞ୍ଜପୁର ଥାନା ସତର ନମ୍ବର ୱାର୍ଡ଼ ବିଜୟ ରାମଚନ୍ଦ୍ରପୁର ଟ୍ରାନ୍ସଫୋର୍ଟ ଛକ ନିକଟରେ ବେଆଇନ ଭାବେ ଦଶ ଲିଟର ଦେଶୀ ମଦ ବେଆଇନ ଭାବେ ବିକ୍ରିଥିବା ଜଣେ ମହିଳା ଏବଂ ଟାଉନ୍ ଥାନା ଅଧୀନ ଚବିଶ ନମ୍ବର ୱାର୍ଡ଼ କାଳିକାପୁରରେ ବେଆଇନ ଭାବେ ବିକ୍ରି ହେଉଥିବା ପାଞ୍ଚ ଲିଟର ଦେଶୀ ମଦ ଅନ୍ୟ ଜଣେ ମହିଳାଙ୍କଠାରୁ ଜବତ କରାଯାଇ ଗିରଫ କରାଯାଇଛି ଏ ସମ୍ପର୍କରେ ଓଡ଼ିଶା ଅବକାରୀ ଆଇନ ବାବନ କ ଦଫାରେ ଭଞ୍ଜପୁର ଏବଂ ଟାଉନ୍ ଥାନାରେ ଦୁଇଟି ମାମଲା ଦୁଇ ମହିଳାଙ୍କ ବିରୋଧରେ ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଛି ପରବର୍ତ୍ତୀ ଖବର এক পিক ভান যোগে বেনভাৱে লঘু খনিজ পদাৰ্থ খবৰ পাই সদৰ থানা পুলিচ হৰিশ্চন্দ্ৰপুৰ ছক নিকটৰে ভান অডি ইলেভেন ৱাই সি জিৰ' নাইন চেভেন কু জবত কৰিছে এই পথৰ বাৰিপদাৰ খুণ্টা অভিমুখে যাওঁ পুলিচ এছ আই অশোক কুমাৰ জেনা অভিযোগ ক্ৰমে সম্পূক্ত ভ্যানৰ চালক ইন্দ্ৰামৰ দিলীপ বিন্ধা বিৰুদ্ধে একানবে বাই চবিছৰে এক মামলা ৰুজু কৰি ତଦନ୍ତ ଚାଲିଛି ପରବର୍ତ୍ତୀ ଖବର ଅନଲାଇନ୍ ଟିସି ଲଟରୀ ଟ୍ରେଡ଼ିଂ ଏଜେନ୍ସି ଠକାମିର ଶିକାର ହୋଇଥିବା ନେଇ ସ୍ଥାନୀୟ ଫରେଷ୍ଟ କଲୋନୀ ନିବାସୀ ଆଶିଷ କୁମାର ଦାସ ସ୍ଥାନୀୟ ସାଇବର ଥାନାରେ ଗତରାତିରେ ଲିଖିତ ଅଭିଯୋଗ କରିଛନ୍ତି ଏନେଇ ଆଠ ବାଇ ଚବିଶ ନମ୍ବରରେ ଏକ ମାମଲା ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ ସତଷଠି ଡି ଧାରା ସହିତ ଆଇ ପି ସି ଚାରିଶହ ସତର ଚାରିଶହ ସତର ନଅଶହ ଉଣେଇଶ ଚାରିଶହ କୋଡ଼ିଏ ଦଫାରେ ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି ଅଭିଯୋଗକାରୀ ଶ୍ରୀ ଦାସଙ୍କ স্থায়ী ঘৰ চান্দুোৱা থানা কুসুমাচল গ্ৰামেৰে অভিযোগ অনুযায়ী গত এপ্ৰিল উনৈছ তাৰিখে ইনষ্টাগ্ৰামে টিচি লটেৰী ট্ৰেডিং এজেন্সী এক বিজ্ঞাপন দেখি অভিযোগকাৰী যোগাযোগ কৰাৰ তুমি এছ এম এছ জৰিয়েৰে টিচি সমীৰ নামক একেলিগ্ৰাম গ্ৰুপে সংযোগ কৰা গত তিৰিছ তাৰিখৰে প্ৰথমে দহ হাজাৰ টকা লগাণ পাই সূচনা দিয়া যোৱা দহ হাজাৰ টকা পঠাইছিল ত বদলৰে দুই গুণ অৰ্থাৎ কোডি হাজাৰ টকা ফেৰস্তাই ইয়াতে পুনি পাঁচ হাজাৰ টকা লগাই তাহে ফেৰি পাই নাই থৰ কোডি হাজাৰ টকা লগাই দুই থৰ যাক চাৰ টকা লেখা পাইছিল তেবাৰ তিৰিছ হাজাৰ টকা লগাইপৰা সেই আও ফেৰি কিন্তু পঠাই মূলটংকা ফেৰি পাই আশাৰে সেই বিভিন্ন পৰ্যায়ৰ মোৰ তিনি লক্ষা লগা কৰি কোনো টকা আপাই ন ପରେ ସେ ଠକାମି ହୋଇଥିବାର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଯାହାଫଳରେ ସେ ମାନସିକ ଭାରସାମ୍ୟ ହରାଇବା ସହ ସାଇବର ଥାନାରେ ଅଭିଯୋଗ କରିଛନ୍ତି ପରବର୍ତ୍ତୀ ଖବର ମରଡ଼ା ବ୍ଲକ ପଳାଶମମୁଣ୍ଡଳୀ ପଞ୍ଚାୟତ ଖୁରୁଣ୍ଟିଆ ଗ୍ରାମର ନାରାୟଣ ମହାନ୍ତି ବୟସ ସତୁରି ବର୍ଷ ନାମକ ଜଣେ ବୃଦ୍ଧଙ୍କର ରହିବାର ସକାଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିବା ଜଣାଯାଇଛି ବୃଦ୍ଧ ଜଣକ ଟୋଲୁ ପାଣିପମ୍ପ ମେସିନ୍ ମରାମତି କରୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ ଖବର ପାଇ ମରଡ଼ା ଥାନା ପୁଲିସ୍ ସବ୍ଇନ୍ସପେକ୍ଟର ବିଦ୍ୟାଧର ବେହେରା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇ ପରିବାରବର୍ଗକୁ ହସ୍ତାନ୍ତରିତ କରିଥିବା ଜଣାଯାଇଛି ଏ ସମ୍ପର୍କରେ ମରୁଡ଼ା ଥାନା କେସ୍ ନମ୍ବର ଚବିଶରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚାଲୁ ରଖିଛି ପରବର୍ତ୍ତୀ ଖବର ଆୟୋଜିତ ଏକ ମିଶ୍ରଣ କାର୍ଯ୍ୟକ୍ରମରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି ମୁଖ୍ୟତଃ ବିଜେଡ଼ି କଂଗ୍ରେସ ଏବଂ ଜେଏମ୍ଏମ୍ ଛାଡ଼ି ଅନେକ ଯୁବ କର୍ମକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି ଉଦଳା ବିଜେପି ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇ ଏନ୍ଏସ୍ସି ନଗରପାଳ ପ୍ରମିଳା ପଣ୍ଡା ଶରତ ଚନ୍ଦ୍ର ଦାସ ପ୍ରଭାତ ପରିଡ଼ାଙ୍କ ଉପସ୍ଥିତିରେ କୁଆମରା ଆରପଟା ପିଙ୍ଗୁ ନୁଦଡିହା ସମେତ ଗୋପବନ୍ଧୁନଗର ବ୍ଲକ ଅଞ୍ଚଳରୁ ପ୍ରାୟ ଶହେ ତିରିଶରୁ ଅଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି ବିଜେପି ପ୍ରାର୍ଥୀ ଭାସ୍କର ମଢ଼େଇ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ଏହା ସହିତ ଆଗାମୀ ଦିନରେ ଏହି ଯୁବଗୋଷ୍ଠୀ ହିଁ ଭାରତୀୟ ଜନତା ପାର୍ଟି ପାଇଁ ଉଦଳା ନିର୍ବାଚନ ମଣ୍ଡଳୀର ସଂଗଠନକୁ ଅଧିକ ସୁଦୃଢ଼ କରିବେ ଏହି ଅବସରରେ ଉଦଳା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ସାଲାଜ ମାରାଣ୍ଡି ମଧ୍ୟ ବିଜେପିରେ ଯୋଗ ଦେଇଥିଲେ ବିଜେଡ଼ି କଂଗ୍ରେସ ଏବଂ ଜେଏମ୍ଏମ୍ର ସେମାନଙ୍କୁ ଉପେକ୍ଷା କରାଯିବା କାରଣରୁ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ବିଜେପିରେ ଏହି ମହାମିଶ୍ରଣ ପର୍ବ ଆଗାମୀ ନିର୍ବାଚନ ପାଇଁ ବିଜେପି ପ୍ରତି ଲୋକଙ୍କର ଆସ୍ଥାକୁ ସ୍ପଷ୍ଟ କରିଛି ବୋଲି ବିଜେପି ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇ କହିଛନ୍ତି ভিডিঅ'টি শেষ পৰ্যন্ত দেখি থাৰক অনেক ধন্যবাদ